ଭଦ୍ରକ ବ୍ଲକ ଅଧୀନସ୍ଥ ଗେଲପୁର ପଞ୍ଚାୟତ ଗୋପବନ୍ଧୁପୁର ଗ୍ରାମର ଭ୍ରମର ମଲ୍ଲିକ ବୟସ 80 ବର୍ଷ କର୍କଟ ରୋଗରେ ପୀଡ଼ିତ ଭ୍ରମର ବୟସ ଅଧିକ ଯୋଗୁଁ କୌଣସି କାମ କରିପାରୁନାହାନ୍ତି ଘର ଖଣ୍ଡେ ନ ପାଇ ଗୁହାଳ ଘରେ ଦିନ କାଟୁଛନ୍ତି ଭାଙ୍ଗି ଯାଇଥିବା କାନ୍ଥ ଓ ଚାଳରେ ପଲିଥିନ୍ ଟାଙ୍ଗି ଅତି ଦୟନୀୟ ଅବସ୍ଥାରେ ରହୁଛନ୍ତି କେବଳ ଭ୍ରମର ମଲ୍ଲିକ ନୁହେଁ ବଣିଆ ପଞ୍ଚାୟତର ପ୍ରମିଳା ସାହୁ ସୂର୍ଯ୍ୟମଣି ସାହୁ ରତ୍ନାକର ଜେନା ସୁନନ୍ଦ ଚନ୍ଦ୍ର ଜେନା ଭଳି ଅନେକ ଗରିବ ହିତାଧିକାରୀମାନେ ପାଉନାହାନ୍ତି ଖଣ୍ଡେ ଆବାସ ଘର କୋଡ଼ିଏ ବର୍ଷ ହେଲା ତ ରହିଲୁଣି ଯାହା ସରପଞ୍ଚ ଜଣଉଛୁ ବ୍ଲକର ଜଣଉଛୁ ଆମକୁ ଘରଦ୍ୱାର ମିଳୁନି ସେଇ ଭଙ୍ଗା ଘରେ ବର୍ଷା ଘର ରହିଲାକୁ ସାଇ ପଡ଼ିଶା ଘରେ ରହ ପିଲା ଘର କାଉଟୁ ରହ ରହୁଛୁ ଆଉ କ'ଣ କରିବୁ ବର୍ଷା ପବନ ହେଉଛି ପଳେଇ ଯାଉଛୁ ତାଙ୍କ ଘରଦ୍ୱାର ପଡ଼ିଶା ଘର ଏଇ ତାର ଯେଉଁ ଦୁଃଖ କଷ୍ଟରେ ଚଳୁଛୁ ଘରଦ୍ୱାର ଭାଙ୍ଗିଗଲା ନାହିଁ ତାଙ୍କ ପିଣ୍ଡା ଘର ଯାଇ ବସୁଛୁ ଆଉ କ'ଣ କରିବୁ ଏ ଗାଁରେ ମାନେ ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା ଆବାସ ଯୋଜନା ଆଜି ପର୍ଯ୍ୟନ୍ତ ସଫଳ ରୂପାୟନ ହୋଇପାରିନାହିଁ କିନ୍ତୁ ମାନେ ବହୁତ ଗରିବ ଲୋକ ଗରିବ ହିତାଧିକାରୀ ରହିଯାଇଛନ୍ତି ଏମାନେ ଘରରୁ ଏଇ ଭ୍ରମରବର ଭଳିଆ ମାନେ ବହୁତ ଲୋକ ମାନେ ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି ମୁଁ ପ୍ରଶାସନକୁ ଅନୁରୋଧ କରୁଛି ଆମ ଗାଁଟାକୁ ସ୍ୱତନ୍ତ୍ର ଇନକ୍ୱାରୀ କରିକି ଯଦି ସରକାର ଆବାସ ଯୋଜନାରେ ପ୍ରତ୍ୟେକ ହିତାଧିକାରୀକୁ ସାମିଲ କରନ୍ତେ ମାନେ ସରକାର ମଙ୍ଗଳ ହୁଅନ୍ତା ଆମକୁ ତ ଘର ଦେଉନାହାନ୍ତି ଯେତେ କାଗଜପତ୍ର ଦେଲି ସହାୟତାରେ ଦେଉନାହାନ୍ତି ଖାଲି କହୁଛନ୍ତି ହଁ ହଁ ଦେମ ଦେଖିଲା ବେଳକୁ ଦେଉନାହାନ୍ତି ସେଇଭଳିଆ ଚଳୁଛୁ ଆଉ ଖଟି ଖାଟିକି ଆଉ କ'ଣ କରିବୁ ଜମା ଦେଉନାହାନ୍ତି ଘର ସହାୟତାରେ ଦେଲିନି କାଗଜପତ୍ର କହୁଛନ୍ତି ହଁ ଯାହାର ଘର ଅଛି ଡବଲ ଡବଲ ଘର ମିଳୁଛି ଦେଖିଲେ ଆମର ଘର ଜମା ନାହିଁ ଖଣ୍ଡିଆ ପଲ୍ଲାରେ ପଡ଼ୁଛି ଏଇଥର ସାର୍ ନ ଦେଣେ ଶୁଦ୍ଧ ଗୁରୁ ଗାଈ ମଣିଷ ସବୁ ଯାଇ ତମ ପାଖରେ ପଡ଼ିବି ବାରମ୍ବାର ଫର୍ମ ଆବେଦନ କରିବା ସହିତ ବ୍ଲକ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ମିଳିପାରୁନାହିଁ ଖଣ୍ଡିଏ ଘର ଗରିବ ଲୋକଙ୍କ ପାଖରେ ଟଙ୍କା ଥିଲେ ସେମାନେ ପିସି ଦେଇ ଘର ଖଣ୍ଡେ ପାଇପାରିଥାନ୍ତେ ବୋଲି ଲୋକେ କହୁଛନ୍ତି ପଞ୍ଚାୟତରେ 100ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଦଳୀୟ ଭିତ୍ତି କରି ଘର ଦିଆଯାଇ ନଥିବାର ଅଭିଯୋଗ କରିଛି ବିଜେପି ଯଦି ଆଗାମୀ ଦିନରେ ଏହି ଗରିବ ହିତାଧିକାରୀମାନଙ୍କୁ ଘର ଯୋଗାଇ ଦିଆ ନଯାଏ ତାହେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛି ବିଜେପି ଅନ୍ୟପଟେ ତଦନ୍ତ କରାଯାଇ ସରକାରଙ୍କ ନିୟମ ଅନୁଯାୟୀ ଘର ଯୋଗାଇ ଦିଆଯିବ ବୋଲି କହିଛନ୍ତି ଭଦ୍ରକ ଜିଲ୍ଲାପାଳ ତ୍ରିଲୋଚନ ମାଝୀ ଘର ତ କହିକି ଏପର୍ଯ୍ୟନ୍ତ କିଛି କୁଆଡ଼େ ହୋଇପାରୁନି ଚାରିଥର ତ ଡକ୍ୟୁମେଣ୍ଟ ଦିଆହେଲା ଏଇ ଆର ମାସ କରିବୁ ଏ ମାସ ଯାଇସାରୁ କରିବୁ ଏଇଭଳିଆ କହିକି ତ ସବୁ ଲେଟ୍ କରିକି ଚାଲିଛନ୍ତି ଏପର୍ଯ୍ୟନ୍ତ ହୋଇପାରୁନି ପଇସା ପତ୍ର ଆମ କତରେ ଥିଲେ ସିନା ଆମେ କାହାକୁ କ'ଣ ଦେଇକି କିଛି କରିମୁ ଆମ କତରେ ତ ପଇସା ପତ୍ର ନାହିଁ ଖଟିନେ ଖାଇବୁ ନା ସବୁ କୁଆଡ଼େ ଉଡ଼ି ଯାଉଛି ଆମର ବ୍ଲକରୁ ଏଠି ଆମର ହେଉଛି ସରପଞ୍ଚକୁ ବି ଜଣେଇଛୁ ବାର ବାର ଆଉ ହେଉଛି ବ୍ଲକ ଯାଇକି ଆମର ଯେଉଁ ବିଡ଼ିଓଙ୍କୁ ଜଣେଇଛୁ ବିଡ଼ିଓଙ୍କୁ ମୁଁ ତିନିବାର ଜଣେଇଛି ଦେଖା ବି କରିଛି ଆମର ହେଇନି କିଛି ବିଡ଼ିଓକୁ ନେଇକି 100ରୁ 150 ଲୋକଙ୍କର ନେଇକି ଦେଲି କାଗଜପତ୍ର ସେ କାଗଜପତ୍ର କୁଆଡ଼େ ହଜିଗଲା ସେମାନେ ବି କୌଣସି ପ୍ରକାର କଲେ ନାହିଁ ସରପଞ୍ଚକୁ ବି ବାରମ୍ବାର କହିଲା ପରେ ଏମାନଙ୍କର ହେଉନାହିଁ କାହିଁକି ଏ ହେବ ତୁମେ କ'ଣ କରାଯିବ ଦିଆଯିବ ଇଏ ମଧ୍ୟ ଏ ବିଷୟରେ ବି କହୁଛନ୍ତି ସେଥିପାଇଁ 100ରୁ 150 170 ଲୋକ ଏପର୍ଯ୍ୟନ୍ତ ଘର ପାଇପାରୁନାହାନ୍ତି ବଣିଆ ପଞ୍ଚାୟତରୁ ନା ଏ ବିଷୟରେ ତ ଆପଣମାନେ ଆପଣମାନଙ୍କ ମାଧ୍ୟମରେ ମୁଁ ଜାଣିଲି ଆମେ ସମ୍ପୃକ୍ତ ବିଡ଼ିଓଙ୍କୁ କହିବା ସେ ଯାଇକି ଦେଖିବେ ନିଜେ ଟିକେ ପର୍ସନାଲ ଏନକ୍ୱାରି କରିବେ କ'ଣ ପାଇଁ ସେ ପାଇନାହାନ୍ତି ଘର ଏବଂ ତାକୁ କେମିତି ଆମର ଯେଉଁ ଅଛି ନିର୍ଦ୍ଧାରିତ ଯେଉଁ ଅଛି ନିୟମ କାନୁନ ଅଛି ସେ ଅନୁସାରେ କେମିତି କ'ଣ କଭର ହୋଇପାରିବେ ସେଇଟା ଆମେ ଦେଖୁ ସମ୍ପୃକ୍ତ ବିଡ଼ିଓଙ୍କୁ ମୁଁ କହିବି ତେବେ ଏହି ଗରିବ ଖଟିଖିଆ ଲୋକମାନଙ୍କୁ କେବେ ମିଳିବ ଆବାସ ଯୋଜନାରେ ଖଣ୍ଡେ ଘର ତାହା ଦେଖିବାକୁ ବାକି ରହିଲା ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ ଆର୍କେଶ୍ରୀ ହୁଜୁର